ମାନେ ହାରିବା କଥାଟା ଯେଉଁ କହୁଛନ୍ତି, ସେଥିରେ କାରଣ ଯେଉଁଟା ରହିଛି ସେଟା ମୋ ଆମ ପାଖରେ। ଲେଟ୍ ପ୍ୟାରିମୋହନ ମହାପାତ୍ର ଯେମିତି ବୁଝୁଥିଲେ ବି କାର୍ତ୍ତିକନ ପାଣ୍ଡିଆନ ମଧ୍ୟ ସେମିତି ସବୁ କଥା ବୁଝୁଥିଲେ। ଅଫିସର ଥିଲେ ବୁଝୁଥିଲେ, ଚାକିରି ପରେ ବୁଝିଲେ। ଏଟା କଥାରେ କ'ଣ ସେ ବୁଝୁଥିଲେ? ତେଣୁ ଅଙ୍କଟା ତ 17 ମସିହା ଅଙ୍କଟା ତ ମୁହଁରେ କହିଲି ନା। ଆମେ ହେଉଛୁ ବହୁ ସଂଘରେ ଅଛୁ, ବିଭିନ୍ନ ସଂଘରେ ଅଛୁ, ବିଭିନ୍ନ ସଂଘରେ ରହିଛୁ। ଓଡ଼ିଶାର କୌଣସି ଖବର 25 ମିନିଟ୍ ଭିତରେ ଆମ ପାଖକୁ ଆସିବ। ତେଣୁ ଆମେ ଓଡ଼ିଶାର ମାନଚିତ୍ରଟାକୁ ଭଲ ଭାବରେ ମୁଣ୍ଡରେ ରଖିଛୁ। ଯିଏ ମାନଚିତ୍ର ରଖିନଥିବ, ସେଭଳି କଥା କହିବ। ତେଣୁ ଦୀର୍ଘ ବର୍ଷ ଶାସନରେ ଯେହେତୁ ଅଛୁ, ମାନେ ହାରିବା କଥାଟା ଯେଉଁ କହୁଛନ୍ତି, ସେଥିରେ କାରଣ ଯେଉଁଟା ରହିଛି ସେଟା ମୋ ଆମ ପାଖରେ ଅଛି, ଅନ୍ୟ କୌଣସି ଲିଡର ପାଖରେ ନଥିବ। କାରଣ କହିଲି ପରା, ବାରମ୍ବାର କହୁଛି, ବହୁ ବର୍ଷ କ୍ଷମତାରେ ରହିଲେ। ଯେତେବେଳେ 815 ଜିଲ୍ଲା ପରିଷଦ, 12 ମସିହା ପଞ୍ଚାୟତ ଇଲେକ୍ସନରେ 815 ଥିଲା ଜିଲ୍ଲା ପରିଷଦ ଏବଂ 36ଟି ଥିଲା ବିଜେପିର, କଂଗ୍ରେସ ଥିଲା 115। ତେଣୁ ଯେତେବେଳେ 600 କେତେ ସିଟ୍ରୁ ବିଜୁ ଜନତା ଦଳରେ ଥିଲା, ତେଣୁ 36ରୁ 17ରେ 300 ହେଲା। 36ଟା ସିଟ୍ରୁ ବିଜେପି 300 ସିଟ୍ ହେଲା 17 ମସିହା ପଞ୍ଚାୟତ ଇଲେକ୍ସନରେ। ଆଉ ସେଟା ସ୍ୱାଭାବିକ, ସ୍ୱାଭାବିକ, ଏଟା ସାଧାରଣ ଜ୍ଞାନ, ସ୍ୱାଭାବିକ। ଆଣ୍ଟି ଇନକମ୍ବେନ୍ସି ଯେ ଫ୍ୟାକ୍ଟର, ଯେଉଁଥିରେ ସରକାର ବଦଳିବା କଥା। ଶୁଣନ୍ତୁ, ଯେମିତି ବିଜୁ ଜନତା ଦଳ ଦୀର୍ଘ ଦିନ ଲୋକଙ୍କର ଶାସନ କରି ଲୋକଙ୍କର ପ୍ରିୟଭାଜନ ହେଇ ବାରମ୍ବାର ସରକାରକୁ ଆସୁଥିଲେ, ତେଣୁ ଇଏ ହେଉଛି ରାଜନୈତିକ ଗୋଟେ ଗେମ୍। ଗେମ୍ରେ ଯିଏ ଯେତିକି କସରତ କରିପାରିବ, ଯିଏ ଯେତିକି ଲୋକଙ୍କ ସହିତ ମିଶିପାରିବ, ସେ ନିଶ୍ଚୟ ସଫଳ ହେବ। ସେ ବାବୁ, ସିଏ ଯେମିତି ଆପଣଙ୍କୁ କହିଲି, ଲେଟ୍ ପ୍ୟାରିମୋହନ ମହାପାତ୍ର ଯେମିତି ବୁଝୁଥିଲେ ବି କାର୍ତ୍ତିକନ ପାଣ୍ଡିଆନ ମଧ୍ୟ ସେମିତି ସବୁ କଥା ବୁଝୁଥିଲେ। ଅଫିସର ଥିଲେ ବୁଝୁଥିଲେ, ଚାକିରି ପରେ ବୁଝିଲେ। ଏଟା କଥାରେ କ'ଣ ସେ ବୁଝୁଥିଲେ? ସେ ଜଣେ ବୁଝୁଥିଲେ। ତେଣୁ ଅଙ୍କଟା ତ 17 ମସିହା ଅଙ୍କଟା ତ ମୁହଁରେ କହିଲି ନା। 17 ମସିହା ଅଙ୍କରେ 300 ବିଜେପି ଜିଲ୍ଲା ପରିଷଦ ସିଟ୍ରେ ଜିତିଥିଲେ। 36ରୁ ହେଲା, 12ରୁ 36, 300 ହେଲା। ତେଣୁ ସାଧାରଣ ଜ୍ଞାନ ଆପଣ ଲଗେଇବେ, କିଏ ଜିତିବ କିଏ ହାରିବ, ଏଟା ମୋତେ କ'ଣ ପଚାରିଲେ କହିବେ?